ଆମର କନ୍ଦପୁରାଣ ବିଷ୍ଣୁଖଣ୍ଡରେ ଲେଖା ଅଛି, ଏଇ ସଚିଙ୍କର ପାଦ ଦୁଇଟା ଏ ଗଞ୍ଜାମ ଜିଲ୍ଲାର ଆଶୀର୍ବାଦ ହେତୁ କବିସୂର୍ଯ୍ୟନଗରରେ ପାଦ ଦୁଇଟା ଆଉ ମୁଣ୍ଡୁଟା ବ୍ରହ୍ମପୁର ଗ୍ରାମରେ ପୂଜା ପାଉଛନ୍ତି। ଆମର ଏଇ ଗ୍ରାମର ଝିଅମାନେ କିଛି ମାଆଙ୍କର ସଚିଙ୍କର ପୂଜାରେ ଆରାଧନା କଲେ। କଲା ହେତୁ ଗୋଟେ ସେ ଜାନି ଘର ଗୋଟେ ଯୁବକ ବାବୁକୁ ବନ୍ଧରେ ଗାଧୋଉଥିଲା ବେଳେ ମାଆଙ୍କର ସଚିଙ୍କର ପାଦ ଦୁଇଟା ମିଳିଲା। ତାପରେ ଆଜି ଗାଁ ପରିକ୍ରମା କରିକିରି ଆମେ ମାଆଙ୍କର ପାଦ ଯୋଉଠି ଯୁଗ ଯୁଗରୁ ପୂଜା ଆସୁଛି କବି ସୂର୍ଯ୍ୟନଗର ଗ୍ରାମକୁ ଯାଇଥିଲୁ। ସେଇଠୁ ସେ ପାଦ ଦୁଇଟାକୁ ନିମନ୍ତ୍ରଣ କରି ଅନ୍ୟ ପାଦ ଦୁଇଟାକୁ ଆଣି ଏବେ ଦେବଭୂମି ଗ୍ରାମରେ ସ୍ଥାପନ କରି ମାଆଙ୍କର ପୂଜା ଯାତ୍ରା ସମ୍ପୂର୍ଣ୍ଣ କରିବୁ ବୋଲି ଆମର ଇଚ୍ଛା ଗୋଟେ। ସେଥିଯୋଗୁଁ ବଡ଼ ବହୁତ ଉତ୍ସିତ, ବହୁତ ଶାନ୍ତିରେ ଆମେ ମାଆଙ୍କୁ ଆଣିଛୁ। ମାଆଙ୍କର ଆଶୀର୍ବାଦ ଏଇ ଗଞ୍ଜାମ ଜିଲ୍ଲା, ଭାରତ ବର୍ଷ ପାଇଁ କେମିତି ଆଶୀର୍ବାଦ ରହିବ, ଆମକୁ ସମସ୍ତେ ଆମେ ଶାନ୍ତିରେ ଚିରଯାପନ କାଟିପାରୁ ବୋଲି ସେ ମାଆଙ୍କର ପାଦରେ ମୋର କୋଟି କୋଟି ପ୍ରଣାମ। ପୁଅକୁ ମାସେ 15 ଦିନ ହେଲା ଜ୍ୱର ହେଇ ସ୍ୱପ୍ନ ହେଲା। ମୁଁ କିଛି କହିନଥିଲା। ସେ ଏମିତି ସ୍ୱପ୍ନ ହେଇକିରି କୋଉଠି ବୁଡ଼ି, କୋଉଠି ମରି, ସବୁ ଏମିତି ହଉଥାଏ। ତାପରେ ସେ ପାଦ ଗୋଡ଼କୁ ଛାଡ଼ିଲାନି ବନ୍ଧୁରୁ। ଆଉ ଛାଡ଼ିଲା ବେଳରୁ ସବୁ ବାଇଦ ବାଜନା କରିକିରି ମାଆକୁ ଆଣିଲେ। ଆଣିକିରି ସେ ପିଲା କହୁଛି, ମୁଁ ମୋତେ ମା କହୁଛି, ମୋତେ ରଖେ ବୋଲି କହୁଛି। ତାଙ୍କ ଆଶୀର୍ବାଦ ଯଦି ହବ ବୋଲେ ରଖିବେ ସମସ୍ତଙ୍କର। ତମର ଆଶୀର୍ବାଦ ହବ ବୋଲେ ତାଙ୍କୁ ରଖିବେ। ସଭା କରିବା ପାଇଁ ଆମେ ଅଛୁ। ବନ୍ଧରୁ ବନ୍ଧରେ ଗାଧୋଇ ଯାଉଥିଲେ, ପାଦକୁ ଛାଡ଼ିଲା ନାହିଁ। ନ ଛାଡ଼ିଲା ଗୁରୁ ପିଲା ଆଉ ସେଠୁ ଉଠି ପାରିଲାନି। ନ ଉଠି ପାରିଲା ଗୁରୁ ସମସ୍ତେ ଗଲେ, ଝିକିଲେ, ହେଲେ ବାହାରିଲାନି ପିଲା। ନ ବାହାରିଲା ଯୋଗୁରୁ ସବୁ ବାଇଦ ବଦନା କରି ତାଙ୍କୁ ଆଣିଲେ। ପିଲାମାନେ କରୁଥିଲେ, ତାଙ୍କର ପାଦ ମିଳିବା ସକାଶରୁ ତାଙ୍କର ସମାପ୍ତ ହେଇଗଲା। ସମାପ୍ତ ହେଲା ପରେ, ଆଜି ତାଙ୍କର ସମାପ୍ତ ହେଇଗଲା। ହେଲା ପରେ ପୁଅ କହିଲା, ମୁଁ ମହାପ୍ରଭୁ ରଖିବି, ପାଦ ଦୁଇଟା ମୁଁ ପୂଜା କରିବି ବୋଲି କହିଲା। ପୁଅ ଧରି ଆସୁଥିଲେ, ପୂଜା କରୁଥିଲେ। ହେଲେ ସେ ଆମକୁ ମୋତେ ଡରୁଥାଏ, ମୋତେ କହୁନାହାନ୍ତି। ତା ମାଆ କହୁଛି, ମୋତେ ଏମିତି ହଉଛି, ସେମିତି ହଉଛି, ମୋ ସ୍ୱପ୍ନ ହେଲା, ମୁଁ କ'ଣ କରିବି ବୋଲି କହିଲା ବେଳରୁ ମୁଁ କହିଲି, ମୋତେ ତ କିଛି କହୁନାହିଁ। ତାପରେ ତା ମା କହିଲା, ହଉ, ସ୍ୱପ୍ନ ହଉଛି ବୋଲି ତୁ ପାଞ୍ଚ ଲୋକ ଜଣା। ପାଞ୍ଚ ଲୋକ ଜଣେଇଲା। ସେ ଜଣେଇଲା ପରେ ତାପରେ କିଛି ଦିନ ଗଲା ପରେ ସେ ଆସିକିରି ତା ପାଦଟାକୁ, ଗୋଟେ ପାଦ ମିଳିଲା। କ'ଣ ଖୁମ୍ପୁଛି ବୋଲି। ତାପରେ ପ୍ରଥମ ପାଦ ଡାହାଣ ପଟର ପାଦ ମିଳିଲା, ତାପରେ ବାଁ ପଟର ପାଦ ପଛେ ମିଳିଲା। ହଁ, ନଗର ପରିକ୍ରମା କରୁ। ତେଣୁ ସେ ତ ଅପିଲାନି, ସେ କରିବି ବୋଲି କହିଲା, କଲା ଆଉ। ମୁଁ ଗଣେଶ କୁମାର ନାୟକ, ଦେବଭୂମି ଗ୍ରାମରୁ। କଣ କହିବେ, ଆଜି ମାଙ୍କର ପାଦ? ଆଜି ଏଇଟା ବହୁତ ସୌଭାଗ୍ୟର ଦିନ କି ଆମ ଦେବଭୂମି ଗ୍ରାମରେ ଗତ କିଛି ଦିନ ଗୋଟେ ସ୍ୱପ୍ନରେ ଆମର ଗୋଟେ ଜଣେ ପିଲାକୁ ଆସିଥିଲା କି ବନ୍ଧ ସେଇଠୁ ମାଙ୍କ ପାଦ ଦୁଇଟା ପାଇଥିଲେ। ସେ ପାଦ ଦୁଇଟା ପାଇବା ପରେ ତାଙ୍କୁ ଦେଖି ଆଉ କ'ଣ କ'ଣ ସ୍ୱପ୍ନ ଆସିଥିଲା, ସେ ବିଷୟରେ ନେଇକିରି ଆଜି ମାଙ୍କ ପୂଜା ଧୁମଧାମରେ ଆମ ଦେବଭୂମି ଗ୍ରାମରେ କରାଗଲା। ମାଙ୍କ ପାଦ ଧରି କବିସୂର୍ଯ୍ୟନଗର ଆମର ମହାମୟୀ ମନ୍ଦିରକୁ ଯାଇକିରି ମାଙ୍କୁ ଦର୍ଶନ କରିକିରି ଆସିଲେ। ବର୍ତ୍ତମାନ ଏବେ ଆମ ସାହିରେ ଗ୍ରାମ ଦେବଭୂମି ଗ୍ରାମରେ ଏଣ୍ଟାୟାର ଗାଁ ବୁଲିକିରି ମାଙ୍କ ପରିକ୍ରମା କରୁଛନ୍ତି। ଆଉ ଉତ୍ସାହ ଆଉ ଉଦ୍ଦୀପନା ଅଛି ଆପଣମାନଙ୍କ ଭିତରେ? ଏଇଟା ସବୁ ମାଙ୍କ ଉପରେ ଭରସା, ମାଙ୍କ ଆଶୀର୍ବାଦ। ଆଉ ମା ଯୋଉ ଚାହିଁବେ ସେଇଟା ହିଁ ହବ। ସେଥିରେ ଆମେ ଆଉ କିଛି କହିପାରିବା ନାହିଁ। ଆଉ କୁହନ୍ତୁ।